ସେଇ ସାର୍ଥକ ଜୀବନ ବିଷୟରେ ଆଜି ଆମେ ଦେଖୁଥିଲେ ସେତେବେଳେ, ଆଉ ଏପରି ଏକ ଜୀବନ ଯେଉଁ ଜୀବନରେ ସମସ୍ତ ବିଷୟ ମିଳିଥାଏ ମନୁଷ୍ୟକୁ, ହାତ ମୁଠରେ ଆଶୀର୍ବାଦ ପ୍ରଭୁଙ୍କ ପ୍ରଭୁ ଜାଣି ଦେଇଥାନ୍ତାକୁ, ଯାହାକି ସେ ଆଶୀର୍ବାଦ ବେଳେବେଳେ ମଣିଷ ଭୁଲି ଯାଇଥାଏ, ଈଶ୍ୱରଙ୍କୁ ଟିକେ ଥ୍ୟାଙ୍କସ୍ ମଧ୍ୟ କହିନଥାଏ। ଯଦି ଆପଣମାନେ ଦେଖିବେ ମାର୍ଟିନ୍ ଲୁଥର ଜଣେ ଈଶ୍ୱରଙ୍କର ମହାଭକ୍ତ ହୋଇ ମଧ୍ୟ ଦିନେ ସେ ଦୁଃଖରେ ଅସହାୟ ଯନ୍ତ୍ରଣାରେ ସେ ଥିଲେ, ଆଉ ସେଥିପାଇଁ ତାଙ୍କର ସ୍ତ୍ରୀ ନିଜ ସ୍ତ୍ରୀ କଳା ଲୁଗା ପିନ୍ଧି ତାଙ୍କ ସମ୍ମୁଖକୁ ଆସିଲେ। ଆସିଲା ପରେ ସେ ତାଙ୍କୁ କହିଲେ, ମୁଁ ଯେଉଁ ଦୁଃଖରେ ଅଛି ତୁମେ ମୋତେ ଥଟା କରିବା ପାଇଁ ଏ କଳା ପୋଷାକ ପିନ୍ଧି କାହିଁକି ଆସିଲ। ତାଙ୍କର ସ୍ତ୍ରୀ କହିଲେ, ତମର ଈଶ୍ୱର ମରିଛନ୍ତି ସେଥିପାଇଁ ମୁଁ କଳା ପୋଷାକ ପିନ୍ଧିକି ଆସୁଛି। ଦେଖନ୍ତୁ ମୋର ପ୍ରିୟ ବନ୍ଧୁମାନେ, ଏଇ ଛୋଟ କଥା ତାଙ୍କ ଜୀବନ ପରିବର୍ତ୍ତନ କରିଦେଲେ। ସେ ଚିନ୍ତାରେ ମୁକ୍ତ ହେଲେ, ମୋ ଈଶ୍ୱର ତ ଜୀବିତ ଅଛନ୍ତି ତେଣୁ ମୁଁ କାହିଁକି ଚିନ୍ତା କରିବି, ମୋ ଈଶ୍ୱର ବଞ୍ଚିଛନ୍ତି କାହିଁକି ମୁଁ ଚିନ୍ତା କରିବି। ସେହିପରି ପ୍ରିୟ ବନ୍ଧୁମାନେ, ଆଜି ଅନେକ ବିପଦ ଘଟୁଛି ପ୍ରତ୍ୟେକଙ୍କ ଜୀବନରେ, କେତେ ନା କେତେ ବିପଦ ଆମ ପ୍ରତ୍ୟେକଙ୍କ ଜୀବନରେ ଘଟି ଘଟି ଆସୁଛି, କିନ୍ତୁ ସେ ସମସ୍ତ ବିପଦ ମଧ୍ୟରୁ ଯେତେବେଳେ ଆପଣମାନେ ଜାଣିଥିବେ ସହିଦ୍ରକ ମହିଷକ ଅବେଦନଙ୍କ ଦାନିଆଲ ପୁସ୍ତକ 3:17 ପ୍ରଭୁ କିପରି ଭାବରେ ନିଆଁ ମଧ୍ୟରୁ ସେମାନଙ୍କୁ ଉଦ୍ଧାର କରିଥିଲେ। ପ୍ରଭୁଙ୍କ ଭକ୍ତମାନେ ଯେତେବେଳେ ଅସୁବିଧାରେ ପଡ଼ିଥାନ୍ତି ସେମାନଙ୍କୁ ପ୍ରଭୁ ଉଦ୍ଧାର କରିଥିଲେ। ପ୍ରକୃତରେ ପ୍ରଭୁ ଅତ୍ୟନ୍ତ ମହାନ, ସେଥିପାଇଁ ପ୍ରଭୁଙ୍କର ମଧ୍ୟ ଯୋଜନା ଅଛି। ଆଜି ଯେଉଁ ଆମେ ଚିନ୍ତା କରୁଛୁ ଏ କରୋନା ମହାମାରୀ ପାଇଁ ଆମେ ଚିନ୍ତା କରୁଛୁ, ଏହାର ବି ଶେଷ ହେବ, କାରଣ ଉପଦେଶକ ପୁସ୍ତକରେ 3:2-3 ପଦରେ ଏହା ଲେଖାଯାଇଛି, ସବୁର ସମୟ ଅଛି, ଆରମ୍ଭ ଅଛି ମାନେ ଶେଷର ବି ସମୟ ଅଛି, ଆରମ୍ଭ ଯେଉଁଠି ଶେଷର ମଧ୍ୟ ସମୟ। ଆଉ ଆମ ସହ ଆପଣ ଦେଖିପାରିବେ, ଆମ ସହ 8:8 ପଦରେ ଲେଖନ୍ତୁ, ଏ ସ୍ଥାନରେ ରୋଗର ଶେଷ ବିଷୟ ଲେଖାଯାଇଛି। ଆଉ ଗୀତ 91:10-11 ଆପଣ ଦେଖିବେ, ମହାମାରୀ ଆପଣଙ୍କ ତମ୍ବୁକୁ ଆସିବ ନାହିଁ ଲେଖାଯାଇଛି। ଆଉ ରୋମିଓ 8:38 ଆପଣ ଦେଖିବେ, ସେ ସ୍ଥାନରେ ଲେଖାଯାଇଛି, ଖ୍ରୀଷ୍ଟଙ୍କ ପ୍ରେମର ମୁଁ କିଏ ଭର୍ତ୍ତିପାରେ। ଆଉ ଗୋଟେ ଆପଣଙ୍କ କଥା ମୁଁ କହିବି, ଦ୍ୱିତୀୟ ବଂଶାବଳୀ 7:13-14 ବି ଆପଣ ଦେଖନ୍ତୁ, ସେ ସ୍ଥାନ ମଧ୍ୟ ବହୁତ କିଛି ବିଷୟ ଲେଖାଯାଇଛି, ଯାହାକି ମନୁଷ୍ୟ ଦୁଃଖ କରି ଆବଶ୍ୟକ ନାହିଁ, ମନୁଷ୍ୟମାନେ ଚିନ୍ତାରେ ବୁଡ଼ି ରହିବା ଆବଶ୍ୟକ ନାହିଁ, ସେଥିପାଇଁ ପ୍ରଭୁ ଆମର ବଞ୍ଚିକି ଅଛନ୍ତି ଜଗତ ମଧ୍ୟରେ, ବଞ୍ଚିକି ଅଛନ୍ତି ସ୍ୱର୍ଗପୁରରେ, ତେଣୁ ଆମର କିଛି ମଧ୍ୟ ଅସୁବିଧା ହେବ ନାହିଁ। ତୁମରୁଣ ସୁଜିବି କିଣି ତୁମ ପ୍ରେମ ତୁଳନା କରିବି କହୁ ପାରୁନି, ତୁମରୁଣ ସୁଜିବି କିଣି କହୁ ପାରୁନି ତୁମ ପ୍ରେମ। ପ୍ରକୃତରେ ବନ୍ଧୁମାନେ, ଈଶ୍ୱରଙ୍କ ଋଣ ଆମେ କେବେ ଶୁଝିପାରିବା ନାହିଁ,
सब किसी से व्यवस्था कर भल विषय कर।